ଏହି ଉପनिर्ବାचନରେ ପ୍ରିଜାଇडिଂ ଅଫିସର ଆପ୍ ବା PRO ଆପ୍ ବ୍ୟବହାର କରିବା ବାଧ୍ୟତାମୂଳକ। ନିର୍ବାଚନ ଦିନ ପ୍ରିଜାଇडिଂ ଅଫିସରଙ୍କ ଦ୍ୱାରା ବ୍ୟବହୃତ ECI ନେଟ୍ ଆପ୍ଲିକେସନ ବା ଆପ୍ର ମୁଖ୍ୟ କାର୍ଯ୍ୟଗୁଡ଼ିକ ହେଲା ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋରରୁ ECI ନେଟ୍ ଆପ୍ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିନେବେ। ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ OTP ସହିତ ଲଗ୍ଇନ୍ କରିବେ ଏବଂ ନିଜର ଆଲୋକେସନ ଓ ପୋଲିଂ ପାର୍ଟିର ବିବରଣୀ ଯାଞ୍ଚ କରିବେ। ମକ୍ ପୋଲ୍ ଆରମ୍ଭ କରିବେ। ଆପ୍ରେ ପୋଲିଂ ଏଜେଣ୍ଟଙ୍କର ସଂଖ୍ୟା ଅପଡେଟ୍ କରିବେ। ମକ୍ ପୋଲ୍ ସମାପ୍ତି ବିଷୟରେ ଅପଡେଟ୍ କରିବେ। ମତଦାନ ବା ପୋଲ୍ ଆରମ୍ଭ କରିବେ। ସକାଳ 9ଟା, 11ଟା, ଅପରାହ୍ନ 1ଟାଏ, 3ଟା ଏବଂ 5ଟା ସମୟରେ ପ୍ରତି 2 ଘଣ୍ଟାରେ ଥରେ ମତଦାନର ସ୍ଥିତି ବା ପୋଲିଂ ଟ୍ରେଣ୍ଡସ୍ ତଥ୍ୟ ପ୍ରବେଶ କରାଇବେ। ପୋଲିଂ ଦିନ ECI ନେଟ୍ ଆପ୍ଲିକେସନ କିମ୍ବା PRO ଆପ୍ର ବ୍ୟବହାର ବାଧ୍ୟତାମୂଳକ। ଏଥିପ୍ରତି ଧ୍ୟାନ ଦେବେ। କେବଳ ଯାଞ୍ଚ କରାଯାଇଥିବା ତଥ୍ୟ ହିଁ ପ୍ରବେଶ କରାଇବେ। ନିଜର ମୋବାଇଲ ଚାର୍ଜର ଏବଂ ପାୱାର ବ୍ୟାଙ୍କ ପାଖରେ ରଖିବେ। ଆଉ ହଁ, PRO ଆପ୍ ବ୍ୟବହାର କରିବା ସମୟରେ ପ୍ରିଜାଇଡିଂ ଅଫିସରଙ୍କୁ ଏସବୁ ନିଷେଧାବଳୀ ବିଷୟରେ ଅବଗତ କରାଇବେ, ଯେମିତିକି ସିଷ୍ଟମରେ ସମସ୍ତ ତଥ୍ୟ ସଫଳତାର ସହ ଅପଡେଟ୍ ହେବା ପର୍ଯ୍ୟନ୍ତ ଏବଂ PRO ଆପ୍ର ହୋମ୍ ସ୍କ୍ରିନ୍ର ଉପର ଡାହାଣ ପାର୍ଶ୍ୱରେ ସବୁଜ ଚିହ୍ନ ଆସିବା ପର୍ଯ୍ୟନ୍ତ ଆପ୍ରୁ ମାନୁଆଲକୁ ଲଗ୍ ଆଉଟ୍ କରିବେ ନାହିଁ। ମୋବାଇଲ ଡିଭାଇସ୍ର ସମୟ ପରିବର୍ତ୍ତନ କରିବେ ନାହିଁ। ମତଦାନ ଦିନ ବାରମ୍ବାର ଆପ୍କୁ ଅନଇନଷ୍ଟଲ୍ ଏବଂ ଇନଷ୍ଟଲ୍ କରିବେ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସେୟାର ହୋଇଥିବା କୌଣସି ସଫ୍ଟୱେୟାର କିମ୍ବା APKରୁ ଆପ୍ ଇନଷ୍ଟଲ୍ କରିବେ ନାହିଁ। କେବଳ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଷ୍ଟୋରରୁ ହିଁ ଇନଷ୍ଟଲ୍ କରିବେ। PRO ଆପ୍ କେବଳ ଗୋଟିଏ ଡିଭାଇସ୍ରେ ହିଁ ବ୍ୟବହାର କରାଯାଇପାରିବ। ଯଦି ଅନ୍ୟ ଏକ ଡିଭାଇସ୍ରେ ଲଗ୍ଇନ୍ କରାଯାଏ, ତେବେ ପୂର୍ବ ଡିଭାଇସ୍ରୁ PRO ଲଗ୍ ଆଉଟ୍ ହୋଇଯିବ। ନିର୍ଦ୍ଦିଷ୍ଟ ସମୟ ସ୍ଲଟ୍ସରେ ହିଁ ତଥ୍ୟ ପ୍ରବେଶ କରାଇବେ। ମନେ ରଖନ୍ତୁ, PRO ଆପ୍ରେ କ୍ଲୋଜ୍ ଅଫ୍ ପୋଲ୍ରେ ଆପଣ ପୂରଣ କରୁଥିବା ବିବରଣୀ ଫର୍ମ 17C ର ଫିଜିକାଲ କପିରେ ପୂରଣ ହୋଇଥିବା ବିବରଣୀ ସହିତ 100% ମେଳ ଖାଇବା ଉଚିତ।